ଗଞ୍ଜାମ ଜିଲ୍ଲାରେ ଗଲା ପୁଣି ଜଣେ କରୋନା ଯୋଦ୍ଧାଙ୍କ ଜୀବନ। ତେବେ ଭଞ୍ଜନଗର ଉପଖଣ୍ଡ ମେଡିକାଲରେ କାର୍ଯ୍ୟରତ ଡାକ୍ତର ଶେଷର ସାବନ୍ତଙ୍କ କରୋନାରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହେଉଥିଲା। ଗତ 15ରେ ସେ କରୋନା ପଜିଟିଭ ଆସିଥିଲେ, ଯାହାଫଳରେ ମାଲସାହିରେ ରହୁଥିବା ନିଜ ଘରେ ସେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ହେଲେ ହଠାତ୍ କୌଣସି କାରଣରୁ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ଭଞ୍ଜନଗର ମେଡିକାଲ ପରିସରରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ନେଇ ବୋଲି ଯାହା ସୂଚନା ରହିଛି।